কল করি ভাত তো সেটা ঠিক হচ্ছে এটা কিছু ব্যাপার নাই ସରକାର ଦେଉଛି କ'ଣ ଆଉ ଆମେ ଦେଖୁଛୁ କ'ଣ ସେଟା ଆମେ ଜାଣିନୁ ସେଟା ଦେବା ଲୋକ ଦେବାର ଅଛି ନା ନାଇଁ ଆମେ ତୁମେ କହିଲେ ଆମେ ତମେ ତ କାମ କରିକି ଇଏ କରବ ନା ତୁମର କ'ଣ আমি কইবা আমি সেটা আমি অবজেকশন তুমি কই আসছি তুমি যাহা দেলে তা রান্ধিকি দেবার তোমার কোন হ্যাঁ তুমি কইলে কোন হবো তুমি দেবার লোক ଯୋଉଟା ଦେଲେ ସେଟା ରାନ୍ଧିଦେବ তুমি ପାଏ ଦେଲେ ମ୍ୟାନେଜ କରିଦେବ ମୁଁ ସେ ନାୟକ ଗୁଡ଼ାକ କହିବି ନାୟକ କହିବି ତାପରେ ଭିଡ଼ିଓ କହିବା ସେଟା ହେଲା କଥା ନା ଜାଣିଛୁ ଭଲ କରି ଭାତ ତ ସେଟା ଠିକ ଅଛି ଏଟା କିଛି ବ୍ୟାପାର ନାହିଁ ଏମିତି ସରକାର ଦେଉଛି କ'ଣ ଆଉ ଆମେ ଦେଖୁଛୁ କ'ଣ ସେଟା ଆମେ ଜାଣିନୁ ସେଟା ଦେବା ଲୋକ ଦେବାର ଅଛି ନା ଆମେ ତୁମେ କହିଲେ ଆମେ ତମେ ତ କାମ କରିକି ଇଏ କରବ ନା ତୁମର କ'ଣ